Tobacco use leads to cancer, heart attacks, lung disorders and other deadly diseases. The characters shown in this film or program do not support the use of any type of tobacco products such as bidi, cigarettes, khaini, zarda, etc. or their promotion in any manner. ଆଜି ପୁଣି ଏତେ ଲେଟ୍ କାହିଁକି ଥରେ ଥରେ ପଢ଼ୁଥିଲି ଆରେ ବାବା ସୌଭାଗ୍ୟ ସେ ୱାସରୁମ୍ ଯାଇଛି।
अच्छा हाउ हाउ ठीक है ତାକୁ ଭୁଲ ବୁଝୁଥିଲେ ନା ଦେଖନ୍ତୁ ସେ ଏଇଠି ଆସି ପ୍ରତିଦିନ ପିଲାମାନଙ୍କୁ ପାଠ ଆପଣ ଦେଖିବାକୁ ଚାହୁଁଥିଲେ ନା ଆପଣଙ୍କ ସୌଭାଗ୍ୟ ଲେଟ୍ ନାଇଟ୍ରେ କ'ଣ କରୁଥିଲେ ଆଜି ଯଦି ତାର ମା ଥାନ୍ତା କେତେ ଆନନ୍ଦ ହେଇନଥାନ୍ତା ପିଲେରେ ମୁଁ ତମକୁ କେତେ ଗାଳି କରିଛି କେବେ ହେଲେ ଖରାପ ଭାବିବନି ମୋ ଗାଳି ତାକୁ କେବେ ହେଲେ ଦୁଃଖ ଭାବିବନି ମୋ ଭାଗ୍ୟ ପରିବର୍ତ୍ତନ ହେଇଗଲା ଆଜି ମୁଁ ସ୍ୱର୍ଗର ଆନନ୍ଦ ପାଉଛି ହେ ଭଗବାନ ମୋ ପିଲାକୁ ଏହି ପ୍ରକାର ସଦ୍ବୁଦ୍ଧି ଦେଇଥାନ୍ତୁ ଆରେ ମୋର ସୌଭାଗ୍ୟ ଆରେ ମୋର ସୌଭାଗ୍ୟ ହଉ ଆସ ବାବା
ଥିଲା।